ଜୟ ଗୁରୁ। ଆଜି ଏଇ ଭାଦ୍ର ମାସର ଠାକୁରଙ୍କ ଜନ୍ମଦିନ ମାସ, ସେଥିପାଇଁ ପୁରା ମାସ ସାରା ଠାକୁରଙ୍କର ଜନ୍ମଦିନ ଉପଲକ୍ଷେ ସତ୍ସଙ୍ଗ ଆୟୋଜିତ ହେଉଛି। ଆଜି ଆମର ମେଘାଦ୍ରିପେଟା ଉପଯୋଜନା କେନ୍ଦ୍ର ମାଧ୍ୟମରେ ସତ୍ସଙ୍ଗ ଆରମ୍ଭ ହେବାକୁ ଯିବ, ସେଥିପାଇଁ ପ୍ରାୟ ବହୁତ ଗୁରୁଭାଇ ଗୁରୁମାମାନେ ଉପସ୍ଥିତ ହେଲେଣି, ଆଉ ବହୁତ ଗୁରୁଭାଇ ଗୁରୁମାମାନେ ଆସୁଛନ୍ତି। 11 ସୁଦ୍ଧା ପ୍ରାୟ ସମସ୍ତେ ଆସିଯିବେ, 11 ଆମର ସତ୍ସଙ୍ଗ ଆରମ୍ଭ ହେବ। ଏହି ମାସଟି ଠାକୁରଙ୍କ ଆମ ପାଖରେ ସଦାସର୍ବଦା ପ୍ରସ୍ତୁତ ହେବା ସତ୍ତ୍ୱେ ମଧ୍ୟ ଆମକୁ ଆଶୀର୍ବାଦ ଦେବା ପାଇଁ ଆମ ପାଖକୁ ପାଖେଇ ଆସିଛନ୍ତି। ସେଥିପାଇଁ ସମସ୍ତଙ୍କୁ ନିବେଦନ କରୁଛନ୍ତି, ସମସ୍ତେ ଏହି ସତ୍ସଙ୍ଗରେ ଉପସ୍ଥିତ ରହି ଠାକୁରଙ୍କର ଗୁଣକୀର୍ତ୍ତନ, ଠାକୁରଙ୍କର ପ୍ରେୟାର, ଠାକୁରଙ୍କର ଯାଜନ ଯାହା କିଛି ହେଉ ନା କେହି ଆନନ୍ଦ ସହକାରେ ମନଧ୍ୟାନ ଦେଇକି ଶୁଣିବେ ଏବଂ ଠାକୁରଙ୍କର ଆଶୀର୍ବାଦ ନେଇ ଆନନ୍ଦ ବଜାର ଗ୍ରହଣ କରି ଘରକୁ ଗମନ କରିବେ। ଜୟ ଗୁରୁ।